bayi pula Rusia. Aku di Sabdan. Kulo akoro. Akoro. Pulih. Istri lagi udah kompet sih aja nanti. Pura istri orang. Aku bau dari kau. Jadi mal. Oh, ini motor dulu jadi. Motornya pura Olga pakai itu, pura gua gitu. Petuanana. Malike, Oliki, aso bhalati. A nua food blog ku apanku swagat korchi. Mu petuanana, bujile? Au aji hoji mor chutti. A chutti re kon kariba, kon kariba? Ate bhoji kar deba. Sabu bele to baharu jauche. Khaya piya kariya pai. Mu babuchi aji tike mottona bhato. Bujile? Ora mottona gharei motton jholo. Au ta sange bhato. चालों तो रोशनी करिया उड़ा बढ़िया जगह बोल्लो लोकेशन आपन वाजी नहीं की जाऊँगी पुनः मैंने हम वीडियो देखों दो आ वीडियो को लाइक और सब्सक्राइब करों दो आओ मालिक के चालों तो मटन किन्हीं बा तापर देखो जी आपन फाइनली मटन पे पहुँच गए भाई को कौन कौन ची भाई पूरा पोचा बढ़िया ची सीना लाइन पूरा ची चार पीस ची अब मिसे की पांच टोन दे दियो ଆଜ୍ଞା। ଉଡି ଆପଣଙ୍କର ବେଣୁପୁର ପେଟ୍ରୋଲ ଟାଙ୍କି ସାମ୍ନା ସାଇଡ୍ ରେ। ଆ ରେଡି ହଉ ହଉ ଦିଅ ଆ 5 ଟଙ୍କା ଦିଅ ଆମକୁ ପଡେ ଦିଅ। ଆଜ୍ଞା। ଆମର ଦୋକାନରୁ ବିଏସଏସ ନଗର ଆସୁଛି ଶହୀଦ ନଗର ବରମୁଣ୍ଡା ଆଉ ଆମର ଯୋଉ ଏୟାରପୋର୍ଟ ପାଖରୁ ଆଉ ଏଇ ନେଇ ଯାଉଛନ୍ତି। हाँ झारपड़ा खेमजी खेमजी वाला सी जेटू लेके जाऊँगी तुझे अरे भल्लो मोटर हो ना ही अच्छा ओह गारंटी वाला मोटर ना यहाँ तो हॉस्पिटल ओट्टला कटन समस्त है बहुत लोग आते देते हैं अच्छा मतलब बाबू मोटर रेडी भाइंगो बाबू नेलू जंबिया सो भाइंगो बाबू मोटर किड़ी नहीं हो ओमली के चलो ठीक है फाइनल ऐसी जगह पर पहुंच गए जगह को हम घर पाखापाखि जगह देखो बिल धान ये सब जगह ये भोजीटा हम गोटे कुकुड़ा फार्म अच्छी चारिपाखे भोजीटा करवा पलि आसानी खाली पथर जोड़े जोगाड़ा करवा जोगाड़ा कला आरंभ करवा भोजी आटा आमर मटन रेडी पियाज कंचा लंका पियाज पूरा कटाई घर नहीं आटा अदा रसुण पेस्ट अदा रसुण पेस्ट हो गला सहित यहाँ दही दहीटा पकड़े बढ़िया लगे मटन मसला आटा है धनिया गुंड हलदी ଏଇଟା ରହିଲା ଜିରା ପାଉଡ଼ର ଏଇଟା କଳା ଗୋଲମରିଚ ଏଇଟା ହେଉଛି ଲଙ୍କା ଗୁଣ୍ଡ ଏଇଟା ହେଲା ଯେଉଁ କହିଥିଲି ଗରମ ମସଲା ଗୁଣ୍ଡ ସେଇଟା ଆଉ ଇଏ ହେଲା ଲୁଣ ଏ ଜଟା ବି ଜଳେଇ ଦେ ଏଠି ଚୁଲି ଲାଗୁଛି ପବନ ପ୍ରବଳ ଜୋର ହେଉଛି ଚୁଲିଟା ଲାଗିଲା ଆମର ଚୁଲି ଲାଗିଲା ପରେ ଆରମ୍ଭ କରିବା ଆଉ ଆଉ ଖଣ୍ଡେ ଜାଳ ଇଆଡ଼େ ଧରିକି ଆଇଲେଣି କାନ୍ଦେଇକି ହଳଦୀଟା ଏବେ ଚିରିକି ଟିକିଏ ପକାଇବା ହଳଦୀ ପକାଇଲୁ ହଁ ଅଳ୍ପ ଅଳ୍ପ ଥାଉ ବାସ୍ ଟିକିଏ ଲୁଣରେ ଲୁଣ ହଳଦୀ ଗୋଳେଇ ଦେଲେ ମଟନର ଏଇଟା କ'ଣ ଏଇଟା ଧନିଆ ପାଉଡ଼ର ବା ମ୍ୟାରିନେଟ୍ କରି ରଖିବ ମ୍ୟାରିନେଟ୍ କରିବୁ ଓହୋ ଟିକିଏ ଲୁଣ ଦେ ଲୁଣ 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 ସେ କାଗଜରେ ମୋଡ଼ା ହେଇଛି ଲୁଣ ଟିକିଏ ଦେ ଏଇଟା ଟିକିଏ ଲଙ୍କା ଗୁଣ୍ଡ ପଡ଼ିଲା ଅଳ୍ପ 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 ବାସ୍ ଲୁଣ ସେ କାଗଜରେ ଅଣା ହେଇଛି ଲୁଣରେ ଟିକେ ପକାଇବା ସମୁଦ୍ରରେ ଯାଇଛି କ'ଣ କରିବା ଗରିବ ଲୋକ ଘରୁ ଟିକେ ମାଗି ଏଠି ଆଣିକି ଭୋଜିଭାତ କରିବା କଥା ପଇସା ପତ୍ର ତ ନାହିଁ କ'ଣ କରିବା ଲୁଣ ଟିକେ ପକାଇକି ଭଲ ସେ ତାକୁ ଗୋଳେଇଦେବା ହଉ ଜିରା ଗୁଣ୍ଡ ଥାଉ ଥାଉ ଅଳ୍ପ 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 ପକା ଅଳ୍ପ ନହେଲେ ମଟନର ଯେଉଁ ଫ୍ଲେଭର୍ଟା ସେଇଟା ପଳେଇବ ନା ମିଟ୍ ମସଲା କି ଦରକାର ନାହିଁ ମୁଁ ଯେଉଁ ମସଲା ଆଣିଛି କରିକି କରିକି ହା ଘରୁ କରିକି ଆଣିଛି ମସଲା ସ୍ପେଶାଲ ମଟନ ମସଲା ଗୋଟେ କରାହେଇକି ଆଇଛି ଏଇଟା କ'ଣ ପକାଇଲୁ ମିଠି ଅଳ୍ପ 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 ସ୍ପେଶାଲ ମସଲା ଗୋଟେ ହେଇଛି ଘରୁ ହେଇଛି ଦହି ଏଥିରେ ପଡ଼ିବ ଦହି ପୁରା ଯେତେବେଳେ କଷା ହେବ ସେତେବେଳେ ପଡ଼ିବ ଦହି ଆଧେରେ ଦେ ନା ବାବୁ ଦେ ନା ଦହି ମୁଁ କାହିଁ କେଉଁ ତା କାରଣ ଅଛି ମଟନ ଗୋଟେ ବାସ୍ନା ଥାଏ ସେଇଟା ପଳେଇବ ଏବେ ପୁରା କଡ଼େଇ ରେଡ଼ି ତେଲ ପଡ଼ିବ 100 ଗ୍ରାମ ତେଲ
ମଟନ ଆମେ ଆଣିଛୁ 800 ରୁ 900 ଗ୍ରାମ କଞ୍ଚା ଲଙ୍କା ଓଳେ ତାତିଲାନି ପିଆଜ ପକା ହେଲା ଆଉ ଟିକେ କାଟିଥାନ୍ତା ନା ହଉ ଧୀରେ ଧୀରେ ହବ ଗାଁରେ କରିକି ଖାଆନ୍ତୁ ବଢ଼ିଆ ଲାଗିବ ନିଜ ହାତ ରୋଷେଇଠୁ ଭଲ କେଉଁଠି ନାହିଁ ଭଲ ଲାଗିଲେ ବି ଆମେ ଖାଇବୁ ଖରାପ ଲାଗିଲେ ଖାଇବୁ ଏ ରୋଷେଇଆ ଦେଖିଦିଅ ରାତି ଅଧିକା ରୋଷେଇଆ ହେଇ ତ ମଟନ୍ ହେଲା ଆଉ ଆଉ କେଉଁ ଖାଇବା ଆପଣଙ୍କୁ ଭଲ ଲାଗୁଛି କହିଲେ ଆମେ ଶୁକ୍ରବାର ରୋଷେଇ କରିକି ଆପଣଙ୍କୁ ଭିଡ଼ିଓ ପକାଇବୁ ଆଉ ଶୁକ୍ରବାର ବୁଝିଲେ ଭିଡ଼ିଓ ପଡ଼ିବ ମଙ୍ଗଳବାର ନା କ'ଣ ଆଉ କେଉଁ ଆଇଟମ୍ ନୂଆ ନୂଆ ଆଇଟମ୍ କହିଲେ ଆମେ ରୋଷେଇ କରିବା ହଁ ଆଉଛି ତ ହଉ ହଉ ଆଉ ଗୋଟେ ମଟନ୍ ଡାଲମା କରିବା ଆଉ ହଁ ହେଲାଣି ପିଆଜ ପିଆଜ ପୁରା ନାଲି ପଡ଼ିବ ଦେଖିବା ଆଜି କ'ଣ କେମିତି ରୋଷେଇଆ କରୁଛନ୍ତି ପିଆଜ ହେଇଗଲାଣି ନା ପାଖାପାଖି ହଉ ନେ ଅଦା ରସୁଣଟା ପକା ହେଲା ଆଉ ଆମର ଚାଳ ଘର ଆମେ ପିଇବନି ଏଇଟା ମୋତେ ରାଗ ଯିବେ ଭାଇ ଏମିତି କୁହନି ଆମେ ଭିଡ଼ିଓ କରୁଛେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବୁଝିଲ ଆଉ ଲୋକ ଦେଖିକି କେମିତି ଖୁସି ହେବେ ଇନ୍ସପାୟାର ହେବେ ନୂଆ ଷ୍ଟାଇଲ୍ ରୋଷେଇ ଦେଖୁଛ ତ ଅଦା ରସୁଣ ପେଷ୍ଟ ପଡ଼ିଲେ ତାପରେ ଚର୍ବି ପଡ଼ିବ ଆର ଅଳ୍ପ ଟିକେ ରଖ ସବୁ ଯାକ ଚର୍ବି କ'ଣ ଇଏ ବି କରୁଛ ଗୋଟେ ଥର ଏମିତି କରିକି ଖାଅ ଜାଣିବ କ'ଣ କହୁଛୁ ବା ଭଲ ଲାଗିବ କରିକି ତ ଖାଅ ଗୋଟେ ଥର ତାହେଲେ ଜାଣିବ କ'ଣ ଅଦା ରସୁଣ ପେଷ୍ଟ ପଡ଼ିଲା ତାପରେ ଚର୍ବି ପଡ଼ିଲା ଭଲ ଲାଗିବ ହଉ କର ପରୀକ୍ଷା କରିକି ଖାଇବା କଥା ଆଉ କ'ଣ ହଉ ହଉ କର ତୁ କେମିତି କ'ଣ କରୁଛୁ ଟେଷ୍ଟ ଯଦି ଭଲ ନ ଲାଗିବ ତ ବେଳା ଖରାପ ପକାଇଦେବି ଭାଇ ଛୁଟି ମୋର ବରବାଦ କରିବି ତେଲ ଅଂଶ ବାହାରିବ ଆଗରେ ଟେଷ୍ଟ ହିଁ ଅଧିକାଂଶ ଆସେ ମୁଁ ବହୁତ ଥର କରିକି ଖାଇଛି ସେଥିପାଇଁ ବର୍ତ୍ତମାନ କରୁଛି ମାନେ ପିଆଜ ରସୁଣ ଅଦା ପଡ଼ି ସାରିଲା ପରେ ଚର୍ବି ପଡ଼ିବ ତାପରେ ପଡ଼ିବ ମଟନ୍ ତାପରେ ମସଲା ମସଲି ପଡ଼ିବନି ମସଲା ମସଲି ଜରି ପ୍ୟାକେଟ୍ ଯେଉଁ ଆସିଛି ତାକୁ ପକାପକି କରିସାରିଲା ପରେ ତାପରେ ମଟନ୍ ପକାଇବା ପକାଇବା ପୁରା ଇଓ ଇଓ ଟଙ୍କା ଆମର ବେକ ଦେଖୁଛ ବେକାର ଗୋଟେ ନଟକିଛି ସାରଥୀ ବାବାଙ୍କର ଲକେଟେ ଆଉ ଇଏ ଏଇଟା ପାକିସ୍ତାନ ଟୋପି ତା ସାଙ୍ଗରେ ଧଳା ଦେଇନି ଭାଇ ଉପା ଗେଟ ବଦର ଆଉ ଗୋଟେ ଟଙ୍କା ଆମର ଯାଇଛି ଗାଧେଇବାକୁ ଆଉ ତାକୁ ଆଳୁ ଆଣିବ ଦୁଇ ତିନିଟା କାଟିକି ଆ ଆଳୁ ଆଣିବାକୁ ଭୁଲି ଯାଇଛି ବୁଝିଲେ ଆଳୁ ଦୁଇ ତିନିଟା କହ କାଟିକି ଆଣିବ ଲୁଣ ପଡ଼ିବ ତେଲ ବାହାରିଲା ଆଉ ନା ପଡ଼ିବ ଆଉ କିଛି ସମୟ ରୁହ ଆଗ ଟିକେ ବୋର ଟାଇପ୍ର ବସିଥିବ ଏଇଟା ଯେଉଁ ଚର୍ବିର ତେଲ ନା ଓହୋ ଏଇଟା ଜିରା ଧନିଆ ଆର ଅଦା ତୋର ମଟନ୍ ବେଳେ ପକେଇବି ଆଉ ସବୁ ତ ମସଲା ଏଇଠି ଛାଡ଼ିଦେବ ଆଉ ଧରିବା ଗୋଟେ ଜାଗା ଆଣେ ପତ୍ର ଫତ୍ର ଆଣେ ଏଇଟା କିଛି ନାହିଁ ଧରିବାକୁ ସେଇଠି ଗୋଟେ ପଥର ନେଇଆ ହଁ ଛିଡ଼େଇ ଦେଶୀ ଟୋକା ଆମର କାମ ସବୁ ଦେଶୀରେ ହବ ଶୁଣୁ ଗୋଟେ ଜିନିଷ ରହିଗଲାରେ ଆଳୁ ରେଡ଼ି ଗୁଡ଼ା ପାଣି ରେଡ଼ି ସୋରିଷ ତେଲ ବୋତଲରେ ପାଣି ଦିଆହେଉଛି ନା ଆମର ମସଲା ପୁରା ରେଡ଼ି ନା ଅଲମୋଷ୍ଟ ରେଡ଼ି ଅଲମୋଷ୍ଟ କ'ଣ ବେ ଓଡ଼ିଆ କହୁନି ଆସିଲା ମଟନ୍ ମଟନ୍ ପଡ଼ିବ ୟା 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 ହଁ ମଟନ୍ ଇଂରେଜ ମାନେ ଗଲେ ତତେ ଛାଡ଼ି ଦେଇକି ଗଲେ ହଉ ନା ମଟନ୍ ଯାହା ହଉ ଚଲେଇଛ କମ୍ ପାଖରେ କମେଇ ଚାଲିଯାଇଛି ନା ସବୁ ଦେଇଛି କ'ଣ ମିଟ୍ ମସଲା ପଡ଼ିବ ନା କ'ଣ ଆଜି ରୋଷେଇ କରୁଛୁ ଖାଲି ଦେଖିବି ଖରାପ ହେଇଥିବ ହଳଦୀ ଏବେ ପଡ଼ିବ ହଳଦୀ ଏବେ ବେଶୀ ଲାଗିବ ଆପଣ ହଳଦୀ ସେଥିରେ ପକାଇଥିଲେ ବା ହଁ ହଳଦୀ ପଡ଼ିଥିଲା ଅଳ୍ପ ବା ମଟନ୍ରେ ପଡ଼ିଥିଲା ତାପରେ ମିଟ୍ ମସଲା ତାପରେ ପାଣି ପଡ଼ିବ ହଁ କି ରୋଷେଇ ଆଜି ତୋର ଗୋଳା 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 ଦହି ପକେଇ ନହେଲେ ଦହି ଫାଟିଯିବ କିଛି ବ୍ୟସ୍ତ ହେବନି ସବୁ ଫାଟିବନି ଖାଉ ବୋଉ ମାଲିକ ସେତିକି ଥାଉ
Hobo itu udah badia motor nu, na. Kamu si time itu deh bahato iji. Ira uru bahato ku motor. So kunci apa aja tiga thala, tapi udah mati bawa. Mati dulu kono bawa. Tadi udah panca asio, a motor nu pani. A seita itu terlalu misi bawa. Ora orga type lo test bari, udila. A bayi bawa, udah. Oh dia juga udah kunci agunin motor nu, motor kah ini. Muem dia motor nu kebe korni. Pas time ini dia motor na tu korju, aku orang corbi pakai lah, aku orang pakai ganti gundul lah, oh, dekia. Jemit itu poila, jemit itu sih kita, kita taruh kayu di dekhi wa, jadi bola nolak gila, ini video resep sudah dijawab nanti. Ha, satu gol tu, bola nolak gila sudah dibe, lah, ini video dekhi, jemit itu bonda motor na, jadi bola nolak gila, ini video resep sudah dijawab, wahai. Ento sudu jo, ketu jono. Aba, ini sudu mu kicik kau ni ada mu. Bono aja. Kamu bela pegang sudu aja. Hello. Kie kau jadi patru panno kadi kota, aye, bai panno mu kaya ni. Kau jo, pan patru panno kado, ini jagaan ta. Jadi thola. Panno kaya ni malik. Eh, mu tone saja, mu kau kiri. Aku, amar motor nupere fokus kara. Jalu jalu, ghat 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 tau ghat. Ghat ghat. Nanti kita coba sori deh motor. Motor nomornya kosar ready bro. Alu kalu pokok aja. Nenai. Alu jangan pun nih kayak itu. Lagi bhai ini pula Rusia. Aku tiga sabdan. Pula akora. Akora. Pula Rusia. Nenai pula. Pula istri kau main dona deh itu lah. Pula istri aja. Ekko jira ti bojia lah. Ekko jira ti jaga sih putih kena poli. Poli. Alu ebe podi ya. Dekho na muhu ya o chotu to bolna idu kan kotu aru sibu je ha monne ki amudi khaya alu kamudi khaya bola bra ya aru patra ani patra hatte dori ek ka ko jinu na ya ande pori jibo चुल्ली रे जो मटन हबो सत कथा कोउते रहबो एटा जो निया निया धांस रे जो मटन डा हबो ओ सेंगा हातुर सेंगा अस्त्र पड़ी गला सब भलो से दो जे नामगु प्रतिपादन करजंती हातुर अस्त्र गळे तरकारी की पुड़िया पई योजना बद्ध कारण एटा आजि नहो तांको पिला बलर रेकॉर्ड Nah, lagi nih. Ayo dia. Tanduri flavor kok asik kayak gitu. Nih, basta lagi lu udah. Gue pura, mokton tak pura, bodi hasil kosa uji. Biswas kok nunggu, बासना जो उड़े हो जी खाली पानी दे कि फुटे दला पड़े ओ मटन डाय पड़ो जितनी कोसी बे ता टेस्ट ऐसे ते भारी हो वो जो मसाला हो मटन ताज़े हैं जो चौरबी आ मैं एग्वा पके दिलू ता जो तेल लोटा भर जाए अपन देखी पड़ दिए ओ बढ़िया देखा जाओ खाईले कौन लगे हो जाए नहीं देखिए को मस्त ही खाएगी टेस्ट कर दिया सारे डी इतना को पानी दिए दवा पानी दवा जितनी झोलो दक्कर है रखिया से उनसे झोलो हाँ दे सब तो तो घोड़े दे आगो घोड़े दे आगो घोड़े दबा आगो मटन झोल टाटे पानी पानी भर लगे ए चौबी चौबी रा पड़ी जो मांगना चौबी पैसा दे के आसिंदी मट
ମଟନଟା ଦେଖୁଛ ତ ଏ ମସ୍ତ ଦେଖାଯାଉଛି ପୁରା ଆଉ ରେଡ଼ି ରେଡ଼ି ବଢ଼ିଆ ଦେଖାଯାଉଛି ପାଣି ଦେଲା ପରେ ଦେଖୁଛନ୍ତି ତ ଉପରେ ଝୋଳ ଦେଖନ୍ତୁ ରୋଷେଇ ନିଜେ କରିକି ଖାଇବା ଆକ୍ଚୁଆଲି ବଢ଼ିଆ ଯେଉଁ ଗୋଟା ମସଲା ଗ୍ରାଇଣ୍ଡିଂ କରିକି ଆଣିଥିଲେ ଲୁଣ ପକାଇକି ଭାଜିକି ଯେଉଁଟାକୁ ସିକ୍ରେଟ୍ ମସଲା କୁହାଯାଏ ସେଇଟା ଏବେ ପଡ଼ିଲା ମସଲା ପକାଇଲା ପରେ ଯାହା ଯେଉଁ ବାସ୍ନା ନାହିଁ ଓ ମସ୍ତ ଝୋଳ ହୋଇଛି ରେ ପୋଡ଼ା ରୋଷେଇ କାମ କରିଦେଇଛି ପୁରା ଆଉ ମଟନଟା ବଢ଼ିଆ ମଟନ ସିଝିଯିବ ଆଉ ଟିକେ ସିଝିବ ନା ଏଠି ପୁରା ଏବେ ରେଡ଼ି ଏବେ ଓହ୍ଲେଇ ଦେବା ବଢ଼ା ବଢ଼ି କରିକି ଖାଇବା ଆମ ମିସ୍ତ୍ରୀ ଟିକେ ଗାଧେଇ ପାଧେଇ ପଳେଇଲେ ଛୋଟ ଶାହରୁଖ ଖାନ ଏବେ ପୁରା ଶେଷ ହେଲା ଭୋକ ଭାରି ଜୋର ହେଲାଣି ଟାଇମ୍ କେଇଟା ହେଲାଣି ତିନିଟା ସାଢ଼େ ତିନିଟା ଭଳିଆ ହେଇଗଲାଣି ହଉ ଭିଡ଼ିଓ କଲ୍ ତ ହବ ଲେଟ୍ ହେବ କ'ଣ କରିବା ଏ ସେପଟେ ଜାଳ କଢ଼ା ହେବ ଏବେ ପତ୍ର ପଡ଼ିବ ଖିଆ ହେବ ଆଉ ଇଏ ହେଲେ ମେନ୍ ମିସ୍ତ୍ରୀ କିନ୍ତୁ ହେଇଛି ଚାଖୁଥିଲି ମସ୍ତ ହେଇଛି ପୁରା ନମ୍ବର ୱାନ୍ ମଟନ୍ଟା ଭଲ ଆଉ ରୋଷେଇଆ ତ ଏମିତି ନାଁ ଅଛି ଆଉ ଆଗରୁ ନାଁଟା କ'ଣ ଆପଣ ଜାଣିଛନ୍ତି ଆଉ ପତ୍ର ଏବେ ରେଡ଼ି ପତ୍ର ଏବେ ଧୋଇଦିଅ ଭାତଟା ଦେହ ବାଟି ଦେଇଛି ଭାଗେ ହଁ ଏଇଠି ପକା ମୋରି ଉପରେ ପକା ଖାଇବି ଯେଉଁଠି ପାଣି ସେଇଠି ପକା ଦାନ୍ତ ଲମ୍ବେଇକି ବାଡ଼ା ଲୁଣ ଠିକ୍ ଅଛି ଗାଙ୍ଗୁଲାରେ ବାଡ଼ି ଦେଉନୁ ଜଳ ଫଳ ସବୁ ହଁ ଦେଖା ସେ ଗାଙ୍ଗୁଲାରେ ଓଜାଟେ ତା ଦେହରେ ବାଟିକି ଢାଳି ଦେଖ ମଟନ ଫଟନ ଆସିବ ଢାଳି ଓଜାଟେ ଓଜାଟେ ସେଇଠାରେ ଆମେ ଖାଇବା କ'ଣ କରୁଛୁ ବେ ତମେ ଜାଣିଲ ଢାଳୁନୁ ଦେଖ ଦେଖ ବାଲି ଲାଗିଛି ବାଲି ଲାଗିଛି ଅଦା ଢାଳେ ଆରେ ହେ ରୁକୁର ପାଇଁ ରଖିବୁ ତୁ ଖାଉନୁ ଏବେ ଆମର ପୁରା ରେଡ଼ି ହେଇଛି ମଟନ୍ ପୁରା ଅଲଗା ପ୍ରକାର ହେଇଛି ପୁରା ଗୁଆ ଘିଅ ତ ବୁଝିଲ ମଟନ୍କୁ ପୁରା ଏମିତି ଢାଳିବା ଏଥିରେ ଢାଳିବା ବାସ୍ ଆଳୁ ଟିକେ ନେବା ମଟନ୍ ନେବା ଆଳୁ ନେବା ଓ ପୁରା ରେଡ଼ି ଖାଇବା ଆରମ୍ଭ କରିବା ଆଉ ନାଇଁ କିନ୍ତୁ ଭଲ ହେଇଛି ବୁଝିଲେ ମଟନ୍ ବଢ଼ିଆ ହେଇଛି ମସ୍ତ ମଟନ୍ କରିଛି କାହିଁକି ମାନେ ମିଛ କଥା କହିବିନି ବଢ଼ିଆ ଲାଗୁଛି ମସଲାଟା ଆମେ କରିନି ଗୁଣ୍ଡ ମସଲା ଖାଇବା ପୁରା କାମ ଦେଇଦେଉ ଚର୍ବି ନେଇକିରେ ରେଡ଼ି ହେଇଗଛି ରେଡ଼ି ମସ୍ତ ହେଇଛି ମସ୍ତ ଏବେ ସରିଲା ଓଃ ପୁରା ଆତ୍ମା ଶାନ୍ତି ଏଇଟା ରହିଲା କୁକୁରମାନଙ୍କ ପାଇଁ ଶେଷ ଆତ୍ମା ପୁରା ଶାନ୍ତି ଓଃ ଟିକେ କୋଲ୍ଡ ଡ୍ରିଙ୍କ୍ସ ଦରକାର ଭିଡ଼ିଓ ଦେଖିବାକୁ ଗଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ ଚ୍ୟାନେଲ୍ଟା କ'ଣ
पेटुआ नन्ना।